ମାଁ ମାଁ ତୋ କଥା ଏଠି ଭାରି ମନେ ପଡ଼େ। ଏଠି 6 ତିଅଣ 9 ଭଜା ନାହିଁ। ସିଝା ଡାଲି, ଶୁଖିଲା ରୁଟି ଆଉ ଅସିଝା ଭାତରେ ମୁଁ ଚଳେଇ ଦେଉଛି। ବାପା, ସକାଳୁ ଉଠି ତୁମ ଡାକରେ ମୋ ନିଦ ଭାଙ୍ଗୁନି। ଏଠି ଆଲାର୍ମ ମୋତେ ଉଠାଇ ଦେଉଛି। ଘର ପରେ 4 କାନ୍ଥରେ ତିଆରି ଘର ତ ଅଛି, କେଜାଣି ଆପଣାର ଚୂନ ବୋଳିବାକୁ ଯେମିତି ମିସ୍ତ୍ରୀ ଭୁଲି ଯାଇଛି। ଏଠି ସାଙ୍ଗସାଥି ମସ୍ଗୁଲ ଅଛନ୍ତି, କିନ୍ତୁ ସେ ଆତ୍ମୀୟତାଟା ଯେମିତି ମୁଁ ମୋ ପଛ ପୃଷ୍ଠରେ ଛାଡ଼ି ଦେଇ ଆସିଛି। ଏଠି ସକାଳୁ ସନ୍ଧ୍ୟା ଯାଏ ପାଠପଢ଼ା ଚାକିରି ଜୀବନରେ ସମୟ ଅତିବାହିତ ହୋଇଯାଉଛି, କିନ୍ତୁ ଭାଇ ଭଉଣୀ ସହ କଳି କରି ସମୟ ବିତାଇବା ଯେମିତି କେଉଁଠି ଲୁଚି ଯାଇଛି। ଏଠି ସକାଳର ସୂର୍ଯ୍ୟ ତା କିରଣ ବାଣ୍ଟୁଛି ସତ, କିନ୍ତୁ ସେ କିରଣ ମୋତେ ମୋ ବ୍ୟସ୍ତବହୁଳ ଜୀବନର ସୁରାଗ ଯୋଗାଇ ଦେଉଛି। ଏଠି ମୁଁ ବଞ୍ଚିଛି, ହେଲେ ବଞ୍ଚିବାର ପ୍ରକୃତ ରାହା ଠାରୁ କେଜାଣି ବହୁତ ଦୂରରେ ଥିଲା ପରି ଲାଗୁଛି। ସେଥିପାଇଁ ବୋଧେ ମାଁ ଏଠି ତୋ କଥା ବହୁତ ମନେ ପଡ଼ୁଛି। ହଁ ବାପା, ଏଠି ଏକାକୀ ଜୀବନରେ ତୁମ ଦୁହିଁଙ୍କ କଥା ବହୁତ ମନେ ପଡ଼ୁଛି।